ଅନଉଣା କରିବୁନି ମାଉସୀ। ଭିକ ଖଣ୍ଡେ ପାଇଁ କେତେ ବେଳୁ ଜଗି ବସଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସରା ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି। ମଲା ମଲା ମଲା, ଝିଅଟା ଏଡେ ଗେଲ ବସରାର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ। ସମସ୍ତଙ୍କର ହାତରେ ସେ ହେଇଛି ତ। କାହିଁକି ନ ହବ, ଗୋଟାଏ ବୋଲି ଅଲି ଅଲି କନିଆ। ଏଇଠି ସାଧବାଣୀ, ଛୋଟ ମୁହଁରେ ବଡ କଥା। ସାଧବାଣୀ ବା ସେଇ ହାତ ଆରିସି ଯେତେବେଳେ ହସି ହେଇକିରି ବେକ କାଟିଦବ, ସେତିକି ବେଳେ ବୁଝିବ ଗୋ ସାଧବାଣୀ। ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ, ନହେଲେ ମଲା ମଲା, ମୁଁ କଣ କହିଲି ବା, ମୁଁ କିଛି କହୁନି। ଆଗୋ ଶାସ୍ତ୍ରରେ ପରା ଲେଖା ହେଇଛି, ଆରେ ଲେଖା ହେଇଛି, କ୍ଷୀରରେ ଦୋଇଲେ ଖଣ୍ଡରେ ମୋହିଲେ ଏ ନିମ୍ଭକି ମଧୁର ହୋଇବ। ଏ ଯେତେ ପରଖାରେ ବୁଝେଇ କହିଲେ ପରକି ଆପଣା ହୋଇବ। ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅବ, ମୁଁ ଜମା ମନ ଦୁଃଖ କରିବିନି। ଏବେ ସାଧବାଣୀ, ତମ ଦୁଃଖ ମୁଁ ମୋଟେ ଦେଖିପାରିବିନି ଗୋ। ମୋଟେ ନୁହଁ, କୋଉ ନିଜ ହେଇଛି କି ଯେ ଏତେ ତାଉତ କରୁଛ? ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ? ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ। ହଁ, କଥା କହିଛ ସାଧବାଣୀ, ଏଇଟା କଥା ନା ବୁଦ୍ଧି। ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଟି ସାଧବାଣୀ, ଶୁଣ, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିଆ? ଆଗ ତାକୁ କାମ ପାଇଟିରେ ନକାଉ ନା। ମାଉସୀ, ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ?
ଛେଳି ଅଛନ୍ତି ମଲା ଇଏ ପରକୁ ପଶିବ କିଆ ବା ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା ହବ ବାଘ ଭାଲୁର ମୁହଁରେ ଯିବ ଏଇଠି ବାଉଁଶ ଥିବ ଯେ ବଇସି ବାଜିବ। କିନ୍ତୁ ଭାଇମାନେ ପଚାରିଲେ କଣ କହିବୁ? ଭାଇମାନେ କହିଦବ ରୋଗ ବେମାରୀରେ ପଡିଥିଲା ପଡିଗଲା। ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ବୁନ୍ଦା କଥା ସହଳ କର ଏ ବେଳରେ ଭାଇମାନେ ନାହାନ୍ତି ବୁଝିଲ। ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ କହି ଦଉଛି ସାଧବାଣୀ ଗଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ଭାବ ସାଧବାଣୀ ବା ହେ ସାଧବାଣୀ ଇଏ ଗରିବ ବୁଢୀ ବ୍ରାହ୍ମଣୀକୁ ଏକ ମୁଠିଏ ମିଳିବ ନା ଏମିତି ଖାଲି ଫେରି ଯିବି ଯାଉଛି ଗୋ ନହେଲେ ମାଉସୀ। ସାଧବାଣୀ ବା ଠାକୁରେ ତମର ମଙ୍ଗଳ କରନ୍ତୁ ଗୋ ସୁଲକ୍ଷଣୀ ହେଇଥା ଏ ଧନ ଦରବରେ ତ ଘର ପୁରୀ ଉଠୁବା ମଲା। ସାଧବାଣୀ ଯାଉ ଯିବ ଫେରେ କୋଉଦିନ ଆସିବି ଜୁହର ଭଲରେ ଥା ଭଲରେ ଥା। ରାତି ପାଇଲେ ବନବାସ ଏଥର ତୋ ସୁଖ ସିରି ଗଲା ବୋଲି ଜାଣଲ ଟୋକି। मत समझते मेरी माँ की गली सजा देना काहेंगे बोले वो काहेंगे की रोजा मुखर्जी बड़े मजा केवल तो भाई मान डर रे आमे तो अन्य सेवा करिछि हेले आउ नुह हेले की छेली माने कुटे बड़ को जीव जगिरा पई बड़ मजा अरे पिले दिन चमरी मान गोड़े बढ़ी बाहर दुनिया ମୁଁ ଦେଖିନି କେବେ ବି କାମ କରିବାକୁ ବରାଦ କରିନ ଆଉ ଆଜି ବଣକୁ ଛେଳି ଜଗିବାକୁ ପଠେଇ ଦଉଛ ବଣରେ ବାଘ ଭାଲୁ ଅଛନ୍ତି ବଡ ବଡ ସେମାନେ ମତେ ଖାଇବେ ବଡ ହୋଇ ସେଇଥିପାଇଁ ତ ଲୋକେ ପଠଉଛୁ ତୁ ନଲେ ଆମ ସମସ୍ତିଙ୍କର କଟା ଯିବ ଭାଇ ମାନଙ୍କ କାମରେ ଖର୍ଚ୍ଚ ମିଛ କରିବାକୁ କେହି ନଥିବେ ତମମାନଙ୍କ ନାଁରେ ଖର୍ଚ୍ଚ ମିଛ କହିବ
ଶୁଣ ତୋର ସେ କଣ ଡାକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ଯା ଜାଣିଲୁ କଣ କହିଲୁ ଯିବୁନି ଯିବୁନି ବସିଆନି ସେ ଛାଟଟା ଆଣିବୁନି ଯିବନି ଯିବନି କାହିଁକି ନିଶ୍ଚୟ କଣକୁ ଯିବ ଭଲ ଦଶା ଅଛି ଯଦି ଭାଉଜ ମାନଙ୍କ କଥା ମାନି ଯାଅ ସେ ମତେ ଚିହ୍ନିନି ମୁଁ କିଏ କହିଲା କଣ ଯିବନି ବ୍ୟସ୍ତ ହୁଅନି ଅପା ତପୋଇକି ବୁଝେଇ ସୁଝେଇ ବଣକୁ ପଠେଇଦେବି ସେମାନେ ଆସିବା ଯେ ଆମେ ସବୁ ଦୁଃଖ ଦୋଷ ମଥା କାଟି ସହିଯାଅ ତପୋଇ ଭାଇମାନେ କେବେ ଆସିବେ ସାନ ଭାଉଜ ଭାଇମାନେ କେବେ ଆସିବେ ମତେ ତ ପାଖକୁ ନେଇ ଚାଲୁ ମତେ ତ ପାଖକୁ ନେଇ ଯା
오늘은 맞습니다. 그날은 더러운 Tapoi. ନିଅ ବଡ ସାନ୍ତାଣୀ ଖାଇବା Kamu ଆସିବା ଚାନ୍ଦ କରି ଚାହିଁ ବସିଥିବ। देखी जा बाबा गेला जो Tapoi किदी हलुड़ा ओखजा निर्माकी बड़ा छेड़ी जगुजी जो भाउज मने कुर्ता खंड को दिखंड करिया को दौनथिले आज से सख्त बड़ करी देइछंती सकाळु खाइबाकु नदी बणरे छेड़ी जगियाकु पट्टी देइछंती भोकरे हंसा उड़ी गलानी शोषरे मो टट्टी फुकी गलानी पानी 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 बापा
जा खाइबु जा रह इे कौन आसुबा गुहाल पाख चारिया तोर शोबार सुविधा मुझे तू से नीति सकाल उठी बासी पाइटी सारी पुणी छेली को गुहाल को जीव बुझल किसी खाइनी बड़ भाज मत कि खाइया को दियो बड़ भाज सकाल किसी खाइनी बड़ भाज नीति छेली को नहीं तो जंगल को जीव बेसी कथा को खरा बेले किछि खाइथिलो मटी ऊपर गणी गणी की दबा के दे कांदनी तपई पाली दिन भल खाइबा करी पठेबी खाइबी गुआड़ पाख चारिया बड़ भाज मो शोबार व्यवस्था करदे आज मुझे शोबी भाई मैंने के फेरी में सान भाज भाई मैंने के फेरी में